ନମସ୍ତେ ନମସ୍କାର, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁକେ ଟିଭି ଓଡ଼ିଆର ଏକ ନୂଆ ବ୍ଲଗ୍ସକୁ। ଦର୍ଶକ ବନ୍ଧୁ, ମୁଁ ଆସି ଭଦ୍ରକରେ ପହଞ୍ଚିଯାଇଛି। ଆଉ କିଛି ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ ସେ ସେଲ୍ଫି ପଏଣ୍ଟ ବୁଲେଇ ନେବି। ଚାଲନ୍ତୁ ଏବେ ଟିକେ ଖାଇଦେବା, ତାପରେ ମୁଁ ଆପଣମାନଙ୍କୁ ଭଦ୍ରକର ସେଲ୍ଫି ପଏଣ୍ଟ ବୁଲେଇ ନେବି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଚିଲଡ୍ରେନ୍ ପାର୍କ ବୁଲିବା ପାଇଁ ଯିବା, ତାପରେ ଆମେ ସେଲ୍ଫି ପଏଣ୍ଟକୁ ଆସିବା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଚିଲଡ୍ରେନ୍ ପାର୍କରେ ପହଞ୍ଚି ଯାଇଛୁ। ଚିଲଡ୍ରେନ୍ ପାର୍କରେ ପ୍ରବେଶ କରିବା ପାଇଁ ହେଲେ ଆପଣମାନଙ୍କୁ 20 ଟଙ୍କା ଦେଇ ଗୋଟେ ପାସ୍ କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ଏହି ସେଲ୍ଫି ଜୋନ୍କୁ ଯିବା ପାଇଁ ହେଲେ ମାତ୍ର 10 ଟଙ୍କାର ଗୋଟେ ଟିକେଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଭରପୁର ମଜା ନେଇପାରିବେ ତା ମଧ୍ୟରେ। ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ବହୁତ ଭଲ ଭଲ ଗେମ୍ ମଧ୍ୟ ରହିଛି ଏଠାରେ। ଭଦ୍ରକର ରାନ୍ଧିଆରେ ଏଭଳି ଏକ ପରିବେଶ ହୋଇଛି ଯେଉଁଟାକି ପିଲାଙ୍କର ମାନସିକ ଏବଂ ଶାରୀରିକ ବିକାଶ ପାଇଁ ବହୁତ ହେଲ୍ପଫୁଲ। ଆଉ ଏଭଳି ଜାଗାରେ ଏଇଭଳି ପରିବେଶ ବହୁତ ସମସ୍ତଙ୍କ ପାଇଁ, ଆଉ ଏଠି ବହୁତ ଏନ୍ଜୟ କଲା ଭଳି ଜିନିଷ ଅଛି, ଯେଉଁମାନେ ଛୁଆମାନେ ବି ଏନ୍ଜୟ କରିବେ, ବଡ଼ମାନେ ବି ଏନ୍ଜୟ କରିବେ। ଅବସର ସମୟ ବିନୋଦନ ପାଇଁ ଏଠି ବହୁତ ପ୍ରକାରର ସୁବିଧା ଅଛି। ଆଉ ପାଖରେ ଆମର ଏଠି ଫେକର ପ୍ଲାଣ୍ଟ ଅଛି, ଫେକର ପ୍ଲାଣ୍ଟର ଏମ୍ପ୍ଲୋଇମାନଙ୍କ ପାଇଁ ଏଭଳି ଏକ ସୁବିଧା ମିଳିଛି ଯେଉଁଥିପାଇଁ କି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଯାହା ହଉ, ଏଇଭଳି ଫ୍ୟାସିଲିଟିଜ୍ ଆମକୁ ପ୍ରୋଭାଇଡ଼ କରିଥିବାରୁ ଇଏ ସଂସ୍ଥାର ସମସ୍ତ କର୍ମକର୍ତ୍ତା ଏବଂ ଇଏ ସଂସ୍ଥାର ପ୍ରତିଷ୍ଠାତାଙ୍କୁ ମୁଁ ମୋ ତରଫରୁ ଫେକର ଏମ୍ପ୍ଲୋଇ ହିସାବରେ ଅଶେଷ ଧନ୍ୟବାଦ ଦେଉଛି। ଭଦ୍ରକରେ ଏଭଳି ଏକ ପାର୍କ ବି ନାହିଁ, ଆଉ ଭଦ୍ରକ ଠାରୁ ଦୂରରେ ରହିଥିବା ଏଭଳି ଏକ ପାର୍କ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି, ଆଉ ଆମର ଛୁଆମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେଉଛି। ଧନ୍ୟବାଦ। ପାର୍କ ବୁଲିସାରିବା ପରେ ଆମେ ଏବେ ଯିବା ସେଲ୍ଫି ପଏଣ୍ଟ।
ଯାଇଥିଲି, ବହୁତ ଭଲ ଲାଗୁଛି। ଆଇ ଲଭ୍ ଭଦ୍ରକ ପାଖରେ ସମସ୍ତେ ଫଟୋ ଫଟୋ ବି ଉଠାଉଛନ୍ତି। ସଞ୍ଜୀବ ମଲ୍ଲିକଙ୍କର ଗୋଟେ ବହୁତ ଭଲ ପ୍ରୟାସ ଅଛି ଏଠି। ବହୁତ ସମସ୍ତେ ଆସୁଛନ୍ତି, କାମଦାମ ସାରି ଅତିବାହିତ କରୁଛନ୍ତି, ତାଙ୍କ ସମୟଟାକୁ ନଷ୍ଟ ବି କରୁନାହାନ୍ତି। ଆମେମାନେ ବି ଆସୁଛୁ, ଆମେମାନେ ବହୁତ ଏନ୍ଜୟ କରୁଛୁ, ବୁଲାବୁଲି ବି କରୁଛୁ। ଆମକୁ ତ ଭଲ ଲାଗୁଛି, ଆପଣମାନେ ବି ଆସନ୍ତୁ, ସିଓର ଦେଖିକି ଯାଆନ୍ତୁ ଏ ଜାଗାଟା କେମିତି ହେଇଛି। ଆପଣମାନେ ନିଜର ମତ ବି ପ୍ରଦାନ କରନ୍ତୁ। ଭଦ୍ରକରେ ହେଇଛି ତ ଭଦ୍ରକରେ ଟିକେ ଲାଷ୍ଟ ଆଡ଼ୁ ହେଇଛି ଜିନିଷଟି, ତ ଭଲ ହେଇଛି ଆଉ। ଆପଣମାନେ ସମସ୍ତେ ଆସନ୍ତୁ, ଆଇ ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଧନ୍ୟବାଦ।